ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯାହାକି ବୋଟମ୍ ଏବଂ କାଜଘର କରିବାର ସହଜ ଉପାୟରେ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନେ କେମିତି ସହଜ ଭାବରେ ଘରେ ରହିକି ବୋଟମ୍ ଏବଂ କାଜଘର କରିପାରିବେ, ମୁଁ ସେ ଭିଡ଼ିଓ ଆଣିଛି। ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କାଜଘର ଏବଂ ବୋଟମ୍ ଲଗାଉଛି। ପ୍ରଥମେ ମୁଁ ଏଇଟା ଗୋଟେ ଅସ୍ତ୍ରରେ ଆପଣମାନଙ୍କୁ ଦେଖେଇଛି, ତାହାପରେ ଗୋଟେ ବ୍ଲାଉଜ୍ ନେଇକି କରିବା। ଅସ୍ତ୍ରଟିକୁ 4 ଫୋଲ୍ଡ କରିଦେଇଛି ଏବଂ ବୋଟମ୍ ଲଗାଇ ଦେଇଛି। ଡବଲ୍ କରିକି ସୂତାଟାକୁ ମୁଁ ନେଇଥିଲି, ତେଣୁ ମୁଁ 4ଟା ଫୋଡ଼ ଲଗାଇଲି। ତାପରେ ମୁଁ ଏଠି କାଜଘର କରିବା ପାଇଁ ଗୋଟେ କଟ୍ ଦେଇଦେଇଛି। ତାପରେ ଚାରିପଟରେ ଏଇଭଳି ଭାବରେ ସିଲେଇ କରିଛି, ଦେଖିପାରୁଥିବେ। ଚାରିପଟରେ ଗଣ୍ଠି ଗଣ୍ଠି ଦେଇକି ଆପଣମାନେ ଏଇଭଳି ଭାବରେ ସିଲେଇ କରନ୍ତୁ, ଦେଖିବେ କାଜଘରଟି ପରଫେକ୍ଟ ହେବ ଏବଂ ସୁନ୍ଦର ଏବଂ ସାଇଜ୍ ହେବ। ଏଇଭଳି ଭାବରେ କେତେ ସହଜ ଭାବରେ ଦେଖନ୍ତୁ କରୁଛି। ଟୋଟାଲ୍ ଚାରିପଟ ସାଇଡ଼୍ରେ ଗଣ୍ଠି ଗଣ୍ଠି ଦେଇକି ଆମେ ସିଲେଇ କରିବା, ତାହେଲେ ଆମର କାଜଘରଟି ଠିକ୍ ଭାବରେ ରହିବ ଟାଇଟ୍ ହେଇକି। ମୁଁ ଏଠି ଶିଖେଇବା ପାଇଁ ସୂତାଟାକୁ ଡବଲ୍ ଫୋଲ୍ଡ ଲେୟର୍ରେ କରିଥିଲି। ଆପଣମାନେ ଯଦି ବ୍ଲାଉଜ୍ କାହାର ତିଆରି କରିଛନ୍ତି, ତେଣୁ ସିଙ୍ଗିଲ୍ କରିକି ସିଲେଇ କରିପାରିବେ। ଦେଖନ୍ତୁ, ହେଇଗଲା ଏଠି କାଜମ ଏବଂ ବଟମ୍ ଘର, କାଜ ଘର ଏବଂ ବଟମ୍ ଘର। ତାପରେ ମୁଁ ଏକ ବ୍ଲାଉଜ୍ ନେଇଛି। ଏଇ ବ୍ଲାଉଜ୍ ଉପରେ ଆମେ ବଟମ୍ ଏବଂ କାଜ ଘର ଲଗାଇବା। ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ରେ ଦିଆଯାଇଥିବା ହୁକ ଗୁଡ଼ିକ ମୁଁ କାଟିକି ରଖିଦେଉଛି ସାଇଡ଼୍ କରିକି। ତାପରେ ଆମେ ଦେଖିବା ଯେଉଁଟା ପୁରା ଛୋଟ ସାଇଜ୍ ହାଫ୍ ଇଞ୍ଚର ବଟମ୍ ପଟିର ଯାଇଥିବ, ସେଠି ଆମେ ବଟମ୍ ପଟି ଲଗାଇବା। ଯେଉଁଟା 1 ଇଞ୍ଚର ଥିବ କପଡ଼ା, ସେଠି ଆମେ କାଜ ଘର କରିବା। ତ ଏଠି ମୁଁ ଲଗାଇ ଦେଇଛି। ତ ଦୁଇ ପଟ ସାଇଡ଼୍ରେ 1 ଇଞ୍ଚର ଥିଲା, ତେଣୁ ଗୋଟେ ସାଇଡ଼୍ରେ ମୁଁ ବଟମ୍ ପଟି ଲଗାଇ ଦେଇଛି, ଆଉ ଆର ପଟ ସାଇଡ଼୍ରେ ମୁଁ କାଜ ଘର କରିବି। 4ଟା ଫୋଡ଼ ମାରିକି ମୁଁ ଗୋଟେ ଗଣ୍ଠି ପକାଇ ଦେଉଛି। ଏଇଭଳି ଭାବରେ ଆମେ 4ଟା, ଗୋଟେ ବଟମ୍ ଲଗାଇ ଦେଇଛି। ଏଇଭଳି ଭାବରେ ଆମେ 4ଟା ବଟମ୍ ଲଗାଇବା। ଚାଲନ୍ତୁ ଦେଖିବା କିଭଳି ଭାବରେ ମୁଁ ଲଗାଉଛି। ସାଙ୍ଗମାନେ, ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ like, comment, share and subscribe କରିବା ପାଇଁ ଜମାରେ ବି ଭୁଲିବେନି। ତ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ। ତ ଆପଣମାନେ ମୋ ଚ୍ୟାନେଲ୍କୁ ନୋଟିଫିକେସନ୍ ଅନ୍ କଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖିପାରୁଥିବେ, ମୁଁ ଏବେ 2ଟା ବୁଟମ୍ ଲଗାଇ ଦେଇ ସାରିଛି, ଆଉ 2ଟା ବୁଟମ୍ ଅଛି। ଆଗେ ଚକ୍ରେ ଡାର୍କ ମାରିଦେବେ, ତାପରେ ସିଲେଇ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ମୁଁ ଚକ୍ରେ ଆଗେ ଡାର୍କ କରିଦେଇଛି, ଚିହ୍ନ ଦେଇଦେଇଛି। ତାପରେ ମୁଁ ଏବେ ଷ୍ଟିଚ୍ କରୁଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟୋଟାଲି 5ଟା ବୁଟାମ୍ କମ୍ପ୍ଲିଟ୍ କରିସାରିଛି। ଏବେ କାଜ ଘର କରିବା। ତ କାଜ ଘର କରିବା ପାଇଁ ସର୍ବପ୍ରଥମେ ବୁଟମ୍ ଯେଉଁ ଯେଉଁ ଜାଗାରେ ଆପଣମାନେ ଲଗେଇଥିବେ, ସେଇ ଜାଗାକୁ 2ଟା କାଜ ପଟି ଏବଂ ବୋଟମ୍ ପଟିକୁ ସମାନ କରିବା। ତାପରେ ବୋଟମ୍ ପଟି ଯେଉଁ ସିଧାରେ ଲାଗିଥିବ, ଏପଟ ସାଇଡ଼୍ରେ ଚକ୍ରେ ଦାଗ ଦେବା କାଜ ଘର ପାଇଁ। ତ ମୁଁ ଦାଗ ଦେଇକି ସେଇ ଜାଗାରେ ମୁଁ ଗୋଟେ ଛୋଟ ଛୋଟ କଟ୍ ଦେଇଦେଉଛି। ସେଇ ଜାଗାରେ ଆମର କାଜ ଘର ହେବ, ଦେଖିପାରୁଥିବେ। ଅଧିକ ବଡ଼ କରିବନି, ଯେତେ ଟାଇଟ୍ ଆମର କାଜ ଘର ରହିବ, ତେଣୁ ପିନ୍ଧିବା ପାଇଁ ଆମକୁ ସୁବିଧା ହେବ। ତ ଯେବେ ଆମର ବ୍ଲାଉଜ୍ ପୁରୁଣା ହେବ ତ ଅଟୋମେଟିକଲି କାଜ ଘରଟା ଢିଲା ହୋଇଯିବ। ଟାଇଟ୍ ରହିଲେ ହିଁ ଭଲ, ଅଧିକ ଢିଲା କଲେ ଆହୁରି ଅଧିକ ଢିଲା ହେଇଯିବ। ତେଣୁ ଆମେ ଟିକେ ଟାଇଟ୍ କରିକି ଛୋଟ ଛୋଟ କଟ୍ ଦେବା। ଏହିଭଳି ଭାବରେ ଆମେ 4ଟା ବୋଟମ୍ କାଜ ଘର କରିବା। ଦେଖନ୍ତୁ, ମୁଁ ଏଇ ଗୋଟେ କାଜ ଘର କରିଦେଉଛି, ତ ସେଇ ଲେବୁଲରେ ଆମେ 4ଟାଙ୍କ କାଜ ଘର କରିବା। ଦେଖିପାରୁଥିବେ, ଏହିଭଳି ଆମେ କାଜ ଘର କରିନେ ଆମକୁ ସହଜ ଏବଂ ସୁବିଧା ହେବ। ଏବେ ଆମେ ଟୋଟାଲ୍ ରାଉଣ୍ଡରେ ଆମେ କାଜ ଘର କରିଦେଇଛନ୍ତି। ତାପରେ ମୁଁ ଗୋଟେ ଗଣ୍ଠି ପକାଇଦେବି, ତାପରେ ଏଇ ଲେବୁଲରେ ଆମେ 4ଟାଙ୍କ ଷ୍ଟିଚ୍ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଟା କରିଦେଇଛି। ଫାଇନାଲ୍ ଲୁକ୍ ଦେଖନ୍ତୁ। ଏପଟେ ବୋଟମ୍ ପଟି, କାଜ ପଟି, ଏଟା ମୁଁ ଅନ୍ୟ ଏକ ସୂତାରେ କରିଛି, ଯାହାକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ କରିଦେଇଛି, ତ ଏଠି ବୋଟମ୍ ବି ଲଗାଇ ଦେଇଛି। ରହିଲି, ଜୟ ଜଗନ୍ନାଥ।